ସାହିତ୍ୟରେ ନୋବେଲ୍ ପୁରସ୍କାର ଘୋଷଣା ଚଳିତ ବର୍ଷର ସାହିତ୍ୟରେ ନୋବେଲ୍ ବିଜେତା ହୋଇଛନ୍ତି ହାନ୍ କାଙ୍ଗ୍ ହାନ୍ କାଙ୍ଗ ଦକ୍ଷିଣ କୋରିଆର ନାଗରିକ ତାଙ୍କୁ ଚଳିତ ବର୍ଷର ସମ୍ମାନସ୍ପଦ ନୋବେଲ୍ ପୁରସ୍କାରରେ ସମ୍ମାନିତ କରାଯିବ ସାହିତ୍ୟ କ୍ଷେତ୍ରରେ ଉତ୍କର୍ଷ ପାଇଁ ସେ ଏହି ସମ୍ମାନରେ ସମ୍ମାନିତ ହେବେ ନୋବେଲ୍ ଆସେମ୍ବଲି କହିଛି ହାନ୍ କାଙ୍ଗ୍ଙ୍କୁ ତାଙ୍କ କାବ୍ୟାତ୍ମକ ଗଦ୍ୟ ପାଇଁ ନୋବେଲ୍ ପୁରସ୍କାର ଦିଆଯାଉଛି ତାଙ୍କ ଗଦ୍ୟ ମାନବ ଜୀବନର ଐତିହାସିକ ଆଘାତ ଏବଂ ଜଟିଳତାକୁ ଉଜାଗର କରିଥାଏ নোবেল পুরস্কার নিয়ম অনুসারে অক্টোবর সাতর চলিত বর্ষ নোবেল বিজেতা না ঘোষণা করা বর্তমান সুদ্ধা মেডিসিন, ফিজিক্স এবং কেমেষ্ট্রিপ্রে বিজেতা না ঘোষণা সরি আজ সাথ্যানকাং নোবেল দেওয়া লাগে বিবেচনা করা নোবেল বিজেতা পুরস্কার রাশি স্বরূপ দশ নিউত সুইডেন ক্রোনর বা প্রায় লক্ষ ডলার দিয়া যাই